ନମସ୍କାର, ମୋର ଚ୍ୟାନେଲ ଓଡ଼ିଆ ହୋମ୍ ଆଣ୍ଡ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ଆଜି ଏକ ଚିକେନ୍ ବିରିୟାନିର ରେସିପି ଆପଣମାନଙ୍କ ପାଇଁକି ନେଇକି ଆସିଛି, ଯାହା ପ୍ରସ୍ତୁତ କରିବା ଅତି ସହଜ। ମୁଁ ତାକୁ ପ୍ରେସର୍ କୁକର୍ରେ ବନାଇକି ଆପଣମାନଙ୍କୁ ଦେଖେଇବି, ଯେମିତିକି ଅତି କମ୍ ସମୟରେ ଆପଣ ପ୍ରସ୍ତୁତ କରିପାରିବେ। ତା ସହିତ ମୁଁ ଏକ ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟକର ରାଇତା ମଧ୍ୟ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଇବି। ଏହି ଚିକେନ୍ ବିରିୟାନୀ ପ୍ରସ୍ତୁତ କରିବା ବିଭିନ୍ନ ଉପାୟରେ କରାଯାଇଥାଏ। ମୁଁ ଆଜି ପ୍ରେସର୍ କୁକର୍ରେ କରିଛି, ସମୟକୁ ଦେଖି ମୁଁ ମଧ୍ୟ କେତେବେଳେ କେମିତି ବିନା ପ୍ରେସର୍ କୁକର୍ରେ କରେ, ଖୋଲା କରେ। ତେଣୁ ମୁଁ ଆଜି ଯେଉଁ ପ୍ରକାରେ ପ୍ରସ୍ତୁତ କରୁଛି, ଆଶା କରୁଛି ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖିବେ। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ। ପ୍ରଥମ ଷ୍ଟେପ୍ରେ ମୁଁ ଚାରୋଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଲମ୍ବା ଲମ୍ବା ସ୍ଲାଇସ୍ କରିକି ରଖିଛି, ତାକୁ ତେଲରେ ଭଲ ଭାବରେ ଡିପ୍ ଫ୍ରାଏ କରିକି ରଖିବି। ପିଆଜକୁ ପୁରା ଭଲ ଭାବରେ ଫ୍ରାଏ କରିନେବି, ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବାକୁ ହେବ। ଏଠାରେ ପିଆଜ ମୋର କଲର୍ ଚେଞ୍ଜ ହୋଇଗଲାଣି, ପିଆଜକୁ ଏତିକି ପର୍ଯ୍ୟନ୍ତ ମୁଁ ଭାଜିନେଲି। ଏବେ ଛାଣିକି ଗୋଟେ ସାଇଡ଼୍ରେ ତାକୁ ରଖିଦେବି। ଏଠାରେ ମୁଁ ଗୋଟିଏ କେଜି ଚିକେନକୁ ଭଲ ଭାବରେ ଧୋଇ ପରିଷ୍କାର କରି ରଖିଛି। ମ୍ୟାରିନେସନରେ ପ୍ରଥମେ ମୁଁ ଗୋଟିଏ ଗିନା ଦହି ମିଶାଇଲି, ତାପରେ ଚାରି ବଡ଼ ଚାମଚ ହେବ ଅଦା ରସୁଣର ପେଷ୍ଟ ମିଶାଇଲି, ଏବଂ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଠାରେ ପୁରା ଫୁଲ୍ ବଡ଼ ଚାମଚ ଗୋଟେ ପକାଇଲି। ପୋଦିନା ପତ୍ର ଛୋଟ ଛୋଟ କରି କାଟିକି ରଖିଥିଲି ପରିଷ୍କାର କରି, ତାକୁ ମଧ୍ୟ ମିଶାଇଲି। ତା ସହିତ ସେହିଭଳି ଧନିଆ ପତ୍ର ମଧ୍ୟ ସାଇଡ଼ରେ ରଖିଛି ଛୋଟ ଛୋଟ କରି କାଟିକି, ତାକୁ ମଧ୍ୟ ମିଶାଇଦେବି। ଆପଣ ଯଦି ଚାହାନ୍ତି ପୋଦିନା ଧନିଆର ପେଷ୍ଟ ମଧ୍ୟ ମିଶାଇ ପାରନ୍ତି, କିନ୍ତୁ ମୁଁ କାଟିକି ମିଶାଇଛି। ଏବଂ ବିରିୟାନୀ ମସଲା ରଖିଛି, ତା ଦେହରୁ ବଡ଼ 2 ଚାମଚ ମିଶାଇବି। ମୁଁ ଏଠାରେ MDH ର ବିରିୟାନୀ ମସଲା ବ୍ୟବହାର କରିଛି, ସେହିଭଳି MDH ର ଚିକେନ୍ ମସଲା ମଧ୍ୟ ମୁଁ ଗୋଟେ ବଡ଼ ଚାମଚ ମିଶାଇବି। MDH ର ମିଟ୍ ମସଲା ମଧ୍ୟ ଗୋଟିଏ ବଡ଼ ଚାମଚ ମିଶାଇବି। ଯେଉଁ ପିଆଜକୁ ଭାଜିକି ରଖିଥିଲି ଏବେ ତାକୁ ମିଶାଉଛି, ଆଉ କିଛି ରଖିବି ପରେ ବ୍ୟବହାର କରିବି। ଏଠାରେ ମୁଁ ବିରିୟାନୀ ମସଲା ପକାଇଦେଲି, ପ୍ରଥମର ଯେଉଁଭଳି ଭାବରେ କହିଥିଲି ସେହିଭଳି ଭାବରେ ବିରିୟାନୀ ମସଲା ମୁଁ 2 ବଡ଼ ଚାମଚ ମିଶାଇଲି, ଏବଂ ଚିକେନ୍ ମସଲା 1 ଚାମଚ, ମିଟ୍ ମସଲା 1 ଚାମଚ ମିଶାଇବି। ମୁଁ ଏଠାରେ ଗରମ ମସଲା ଭାବରେ କିଛି ପାଉଡ଼ର ବ୍ୟବହାର କରିନାହିଁ, କାରଣ ବିରିୟାନୀ ମସଲାରେ ସେସବୁ ମିଶିକି ଅଛି। ତେଣୁ ମୁଁ ସିମ୍ପଲ୍ ଉପାୟରେ ଏସବୁ ମସଲା ବ୍ୟବହାର କରି କରିଛି। ଆପଣ ରାଗ ଅଧିକା କରିବାକୁ ଚାହୁଁଥିଲେ ତୀଖା ଲାଲ ରେଡ଼୍ ଚିଲି ପାଉଡ଼ର ବ୍ୟବହାର କରିପାରିବେ। ଏଠାରେ 2 ବଡ଼ ଚାମଚ ମୁଁ ସନ୍ଫ୍ଲାୱାର୍ ଅଏଲ୍ ମିଶାଇଲି ମ୍ୟାରିନେସନରେ। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ବ୍ୟବହାର କରିପାରିବେ। ସବୁକୁ ମିଶାଇ ଭଲ ଭାବରେ ଗୋଳାଇ ଦେଲି। ଏହି ମ୍ୟାରିନେସନ୍ ସମୟରେ ଆପଣ ହଳଦୀ ପାଉଡ଼ର ଏବଂ ଗୋଲମରିଚ ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠାରେ ହଳଦୀ ପାଉଡ଼ର ଗୋଲମରିଚ ପାଉଡ଼ର ବ୍ୟବହାର କରିନାହିଁ, ତାକୁ ମୁଁ ପରେ ବ୍ୟବହାର କରିଛି। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଦେଲା ପରେ ଗୋଟିଏ ଘଣ୍ଟା ରେଷ୍ଟରେ ରଖିବି। ଗୋଟିଏ କେଜି ଚିକେନ୍ ପାଇଁ 800 ଗ୍ରାମ ବାସୁମତୀ ଚାଉଳ ମୁଁ ବ୍ୟବହାର କରିଛି। ଯେହେତୁ ମୁଁ ପ୍ରେସର୍ କୁକର୍ରେ ବିରିୟାନୀ କରିବି, ତେଣୁ ବାସୁମତୀ ଚାଉଳକୁ ଭଲ ଭାବରେ ପରିଷ୍କାର କରି ଧୋଇ 15 ମିନିଟ୍ ଭିଜାଇଲି। ବାସୁମତୀ ଚାଉଳକୁ ଅଧା ଅଧା ରାନ୍ଧିବା ପାଇଁ ମୁଁ ପାଣି ବସାଇ ଦେଲିଣି, ଏବଂ ଏଠାରେ ଏକ ବଡ଼ ସାଇଜ୍ର ପ୍ରେସର୍ କୁକର୍ ମୁଁ ନେଇଛି, ଯେଉଁଥିରେ ମୁଁ ବିରିୟାନୀ ପ୍ରସ୍ତୁତ କରିବି। ଆପଣଙ୍କ ପାଖରେ ଯେଉଁ ପ୍ରେସର୍ କୁକର୍ ଅଛି ଆପଣ ସେଭଳି ବ୍ୟବହାର କରିବେ। ପାଣି ଭଲ ଭାବରେ ଗରମ ହୋଇଯିବା ପରେ ସେଥିରେ ଡାଲଚିନି 3 ଖଣ୍ଡ ପକାଇଲି, ଗୋଟେ ବଡ଼ ଚାମଚ ତେଲ ପକାଇଲି, କାରଣ ତେଲ ପକାଇଦେଲେ ଭାତ ଆଉ ଲାଗିବନି, ଗୋଟା ଗୋଟା ରହିବ। ଚାଉଳର ପରିମାଣ ଦେଖି ମୁଁ ଏଠାରେ ସ୍ୱାଦ ଅନୁସାରେ ଲୁଣ ମିଶାଇଲି। ଏହି ସମୟରେ ଲୁଣ ମିଶାଇଦେଲେ ପରେ ବିରିୟାନୀର ସ୍ୱାଦ ଭଲ ଲାଗେ। ଯେଉଁ ବାସୁମତୀ ଚାଉଳକୁ ମୁଁ ଭିଜାଇକି ରଖିଥିଲି ତାକୁ ଏବେ ପକାଇଲି। ଚାଉଳ ପକାଇ ସାରି ଭଲ ଭାବରେ ଟିକିଏ ଗୋଳେଇ ଦେବା ଏବଂ ତାକୁ ଫୁଟିବାକୁ ଛାଡ଼ିବା। ମଝିରେ ମଝିରେ ଚେକ୍ କରି ନେଉଥିବା, ଚାଉଳ ଫୁଟିକି ଏବେ ସାଇଜ୍ ବଡ଼ ହୋଇଗଲାଣି। ଚେକ୍ କରି ଦେଖିବା ଯେଭଳି ଚାଉଳ ଅଧା ରାନ୍ଧି ହୋଇଥିବ, ହାତରେ ଦାବିଲେ ଏହିଭଳି ଦାବି ହେଉଥିବ, ସେହି ସମୟରେ ଗ୍ୟାସ୍ ବନ୍ଦ କରିବା।
ମୁଁ ସେହି ଅଧା ରନ୍ଧା ହୋଇଥିବା ଭାତକୁ ଛାଣିକି ଏଠାରେ ରଖିଦେଲେଣି। ଦେଖନ୍ତୁ ଗୋଟା ଗୋଟା ହୋଇକି ରହିଛି ଭାତ। ପ୍ରେସର୍ କୁକର୍ ବସାଇ ମୁଁ 4 ବଡ଼ ଚାମଚ ସନ୍ଫ୍ଲାୱାର୍ ଅଏଲ୍ ପକାଇଥିଲି। ତାକୁ ଗରମ ହେଲା ପରେ 2 କଞ୍ଚା ଲଙ୍କା, 2 ଡାଲଚିନି ଖଣ୍ଡ ଏବଂ 2-3 ତେଜପତ୍ର ପକାଇଲି। ସେସବୁକୁ ଟିକିଏ ଭଲ ଭାବରେ ଭାଜି ନେବି। ଆପଣ ଚାହିଁଲେ ଏହି ସମୟରେ ଗୋଲମରିଚ, ଗୁଜୁରାତି ପକାଇପାରିବେ। ସେସବୁ ଟିକିଏ ଭାଜି ହୋଇଯିବା ପରେ ମ୍ୟାରିନେଟ୍ କରି ଯେଉଁ ଚିକେନ୍ ରଖିଥିଲି, ଗୋଟେ ଘଣ୍ଟା ରେଷ୍ଟ କରାଇ ଦେଇଥିଲି, ତାକୁ ଆଣି ପ୍ରେସର୍ କୁକର୍ରେ ପକାଇଦେଲିଣି। ସବୁ ଚିକେନ୍ ଗୁଡ଼ିକୁ ଏଠାରେ ପକାଇଦେବା। ମ୍ୟାରିନେଟ୍ କରି ରଖିଥିବା ଚିକେନ୍କୁ ପ୍ରେସର୍ କୁକର୍ରେ ପକାଇଦେଲା ପରେ ଏଠାରେ ମୁଁ ହଳଦୀ ପାଉଡ଼ର ପକାଇଲି। ପ୍ରଥମରୁ ଗୋଲମରିଚ ପାଉଡ଼ର 1 ଛୋଟ ଚାମଚ ପକାଇଛି, ଯାହା ମୁଁ ରେକର୍ଡ଼ିଂ କରିବା ଭୁଲି ଯାଇଛି। ଗୋଲମରିଚ ପାଉଡ଼ର ଏବଂ ହଳଦୀ ପାଉଡ଼ର ପକାଇଦେଲା ପରେ ଭଲ ଭାବରେ ମିଶାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲା ପରେ ମୁଁ 10-12 ମିନିଟ୍ ପର୍ଯ୍ୟନ୍ତ ଏଠାରେ ଚିକେନ୍କୁ ରାନ୍ଧିବି। କାରଣ ଅଧିକ ସମୟ ରାନ୍ଧିଲେ ଚିକେନ୍ର ସ୍ୱାଦ ଠିକ୍ ରହିବ ନାହିଁ, ଅଧିକା ସିଝିଯିବ। କାରଣ ପରେ ମୁଁ ଗୋଟିଏ ହୁଇସିଲ୍ ଦେବାର ଅଛି। ମୁଁ ଆଗରୁ କହିଛି 10-12 ମିନିଟ୍ ପର୍ଯ୍ୟନ୍ତ ଚିକେନ୍କୁ ରାନ୍ଧିବି। ଏଠାରେ ଲୁଣ ପକାଇଦେଲା ପରେ ପାଣି ବାହାରି ଆସିଛି। ଚିକେନ୍କୁ 12 ମିନିଟ୍ ରାନ୍ଧିଦେଲା ପରେ ମୁଁ ଗ୍ୟାସ୍ ପୁରା ବନ୍ଦ କରିଦେଇ ଅଧା ରାନ୍ଧିକି ରଖିଥିବା ବାସୁମତୀ ଚାଉଳର ଭାତକୁ ଗୋଟେ ପରସ୍ତ ତା ଉପରେ ଦେଉଛି। ମୁଁ ପୁରା ଚିକେନ୍ ତଳେ ରଖିଛି, ଉପରେ ଭାତର ପରସ୍ତ ଦେଉଛି। ଆପଣ ଚାହିଁଲେ ଚିକେନ୍କୁ ଅଧା କାଢ଼ିକି ମଝିରେ ପରସ୍ତ ଦେଇପାରିବେ। ସେହି ଅଧା ରନ୍ଧା ହୋଇଥିବା ବାସୁମତୀ ଚାଉଳର ଭାତକୁ ଚିକେନ୍ ଉପରେ ପରସ୍ତ କରି ଭଲ ଭାବରେ ଖେଳେଇକି ଦେଇଦେବା। ଆପଣ ଯଦି ଅନୁଭବ କରନ୍ତି ଯେ ଚିକେନ୍ରେ ପାଣି କମ୍ ଅଛି, କାଳେ ତଳେ ଲାଗିଯିବ, ତାହେଲେ ଆପଣ ଦରକାର ମୁତାବକ ଆଉ 1/2 ଗ୍ଲାସ୍ ପାଣି ମଧ୍ୟ ଦେଇପାରନ୍ତି। ଗୋଟିଏ ପରସ୍ତ ଭାତ ଖେଳେଇ ଦେଲା ପରେ ଯେଉଁ ପିଆଜକୁ ମୁଁ ପୁରା ଭାଜିକି ରଖିଥିଲି ତାକୁ ପକାଇ ଦେଉଛି ଅଳ୍ପ। ପୋଦିନା ପତ୍ର ଛୋଟ ଛୋଟ କରି କାଟିକି ରଖିଥିଲି ତାକୁ ଅଳ୍ପ ପକାଇ ଦେଉଛି। ଧନିଆ ପତ୍ର ମଧ୍ୟ ସେହିଭଳି ଛୋଟ ଛୋଟ କରି କାଟିକି ରଖିଥିଲି ତାକୁ ପକାଇ ଦେଉଛି। ଆପଣ ଚାହିଁଲେ ଏହି ପରସ୍ତ ଉପରେ ଘିଅ ମଧ୍ୟ ଆଉ 1 ଚାମଚ କିମ୍ବା 2 ଚାମଚ ଦେଇପାରନ୍ତି, ତାହା ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଦେବେ। କିନ୍ତୁ ମୁଁ ଘିଅ ପୁରା ଶେଷ ଲେୟାରରେ ଦେଇଥିଲି, ପୁଣି ଆଉ ଗୋଟେ ଲେୟାର ଭାତ ଏଠାରେ ଦେଇଦେଲେଣି। ଏହିପରି ଭାବରେ ସବୁ ପରସ୍ତ ଅଧା ରନ୍ଧା ହୋଇଥିବା ବାସୁମତୀ ଚାଉଳର ଭାତ ମୁଁ ଦେଇଦେଲା ପରେ ପୁଣି ପିଆଜ ଯେଉଁ ଫ୍ରାଏ କରି ରଖିଥିଲି ତାକୁ ଦେଇଛି। ମିଣ୍ଟ ଲିପ୍ସ, କୋରିଏଣ୍ଡର ଲିପ୍ସ ବା ପୋଦିନା ପତ୍ର ଛୋଟ ଛୋଟ ଖଣ୍ଡ, ଧନିଆ ପତ୍ର ଛୋଟ ଛୋଟ ଖଣ୍ଡ କାଟିକି ରଖିଲି, ତାକୁ ପକାଇ 2 ବଡ଼ ଚାମଚ ଘିଅ ଭଲ ଭାବରେ ପକାଇଦେଲି। ମୁଁ ଏବେ ପ୍ରେସର୍ କୁକର୍ର ଘୋଡ଼ଣୀ ବନ୍ଦ କରିଦେଲିଣି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟିଏ ହୁଇସିଲ୍ କରିବି। ସେପଟେ ପ୍ରେସର୍ କୁକର୍ର ହୁଇସିଲ୍ ହେବା ଭିତରେ ରାଇତା ପାଇଁ ପ୍ରସ୍ତୁତ କରିନେବା। ମୁଁ ଏଠାରେ ରାଇତା ପାଇଁ 2 କାକୁଡ଼ି ରଖିଛି, ଗାଜର ଅଧା ରଖିଛି, ଗୋଲମରିଚ ପାଉଡ଼ର, ବ୍ଲାକ୍ ସଲ୍ଟ, ଆମଚୁର ପାଉଡ଼ର ଅପ୍ସନାଲ୍ ମୁଁ ଏଠାରେ ରଖିଛି, ଯଦି ଦରକାର ହୁଏ ବ୍ୟବହାର କରିବି, ନହେଲେ ନାହିଁ। ପିଆଜ, ଟମାଟୋ ଏବଂ ଚାଟ୍ ମସଲା ରଖିଛି। ମୁଁ ଭେଜିଟେବୁଲ୍ ଚପର୍ରେ କାକୁଡ଼ିକୁ ପୁରା ବାରିକ ବାରିକ ଛୋଟ ଛୋଟ କରିକି ରଖିଦେଲିଣି ଗୋଟେ ପ୍ଲେଟ୍ରେ, ଏବଂ ଗାଜର ଯେଉଁ ଫାଳେ ରଖିଥିଲି ତାକୁ ମଧ୍ୟ ଭେଜିଟେବୁଲ୍ ଚପରେ ପକାଇ ଛୋଟ ଛୋଟ କରିନେବି। ଆପଣ ଚାହିଁଲେ ଛୁରୀରେ ମଧ୍ୟ ଛୋଟ ଛୋଟ କରିପାରିବେ। ମୁଁ ଏହିଭଳି ଭାବରେ ଚପରେ ଗାଜରକୁ ଛୋଟ ଛୋଟ ଖଣ୍ଡ କରିସାରିଲିଣି। ସେହିଭଳି ପିଆଜ ଯେଉଁ ଗୋଟେ ରଖିଥିଲି ତାକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରିକି ଚପରେ କାଟିନେବି। ଏଠାରେ ଦେଖନ୍ତୁ ସବୁ ଜିନିଷ ମୋର ଛୋଟ ଛୋଟ ଖଣ୍ଡ କରିକି ମୁଁ କାଟିକି ସାଇଡ଼୍ରେ ରଖିଦେଲିଣି। ମୁଁ ଏଠାରେ 2 ଗିନା ଦହି ନେଇଛି। ସେ ଦହିରେ ଯେଉଁ କାଟିକି ରଖିଥିଲି ସବୁ ଜିନିଷ ଛୋଟ ଛୋଟ କରି, ପିଆଜ, କାକୁଡ଼ି, ଗାଜର, ଟମାଟୋ ସବୁ ପକାଇଦେବି ପ୍ରଥମେ। ଆପଣ ଚାହିଁଲେ ଏସବୁ ଜିନିଷକୁ ଭଲ ଭାବରେ କୋରିକି ମଧ୍ୟ ପକାଇ ପାରିବେ, ନହେଲେ ଛୁରୀରେ ଛୋଟ ଛୋଟ ଖଣ୍ଡ କାଟିକି ମଧ୍ୟ ପକାଇ ପାରିବେ। ମୁଁ ଏଭଳି ଭେଜିଟେବୁଲ୍ ଚପରେ ଛୋଟ ଛୋଟ କରି କାଟିକି ପକାଇଛି। ଗୋଟେ ଛୋଟ ଚାମଚ ଗୋଲମରିଚ ପାଉଡ଼ର ପକାଇଲି। ଭଜା ହୋଇଥିବା ଜିରାଗୁଣ୍ଡ ମୁଁ ରଖିଥିଲି, ଆପଣମାନଙ୍କୁ କହିବାକୁ ଭୁଲିଗଲି, ସେଥିରୁ 1 ଛୋଟ ଚାମଚ ପକାଇଲି। ଏଠାରେ 1 ବଡ଼ ଚାମଚ ପାଖାପାଖି ମୁଁ ଚାଟ୍ ମସଲା ବ୍ୟବହାର କରିଛି। ଆପଣଙ୍କ ପାଖରେ ଯେଉଁ ଚାଟ୍ ମସଲା ଥିବ ଆପଣ ବ୍ୟବହାର କରିବେ।
ଯଦି ଆପଣ ରାଇତାକୁ ଖଟା କରିବାକୁ ଚାହାନ୍ତି ତାହେଲେ ଛୋଟ ଚାମଚର ହାଫ୍ ଆମଚୁର ପାଉଡର ବ୍ୟବହାର କରିପାରିବେ। ଗୋଟେ ଛୋଟ ଚାମଚ ବ୍ଲାକ୍ ସଲ୍ଟ ପକାଇଲି ଏବଂ ଶେଷରେ ଫ୍ରେଶ୍ ଧନିଆ ପତ୍ର କାଟିକି ରଖିଥିଲି ତାକୁ ପକାଇଲି। ଦହିରେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଇ ଗୋଳେଇକି ରଖିବା। ଆମଚୁର ପାଉଡର ଏଠାରେ ଅପ୍ସନାଲ, ଆପଣ ଚାହିଁଲେ ବ୍ୟବହାର କରିବେ ନହେଲେ ସ୍କିପ୍ କରିବେ। ରାଇତା ପ୍ରସ୍ତୁତ କରିସାରିବା ପରେ ପ୍ରେସର୍ କୁକର୍ରେ ଗୋଟିଏ ହୁଇସିଲ୍ ହୋଇସାରିଥିଲା। ଦେଖନ୍ତୁ ବିରିୟାନୀ ପୁରା ପ୍ରସ୍ତୁତ ହୋଇଯାଇଛି। ଏଠାରେ ବିରିୟାନୀକୁ ଆପଣମାନଙ୍କୁ ଖେଳାଇକି ଦେଖାଉଛି, ଭାତ ପୁରା ଗୋଟା ଗୋଟା ହୋଇ ରହିଛି। ଯେଉଁଭଳି ବିରିୟାନୀରେ ରହିବା କଥା ସେଭଳି ଠିକ୍ ଦେଖାଯାଉଛି। ଚିକେନ୍ ମଧ୍ୟ ପରଫେକ୍ଟ ସିଝିଛି। ମୁଁ ଏଠାରେ କୌଣସି ପ୍ରକାର ଫୁଡ଼୍ କଲର୍ ବ୍ୟବହାର କରିନାହିଁ, ତଥାପି ଦେଖନ୍ତୁ ବିରିୟାନୀ ଠିକ୍ ଭାବରେ ଦେଖାଯାଉଛି। ଏହା ମଧ୍ୟ ବହୁତ ସ୍ୱାଦିଷ୍ଟ ହୋଇଥିଲା, ପିଲାମାନେ ଖାଇକି କହିଲେ। ମୁଁ ଆପଣଙ୍କୁ ପ୍ଲେଟିଂ କରି ଦେଖାଉଛି, ଦେଖନ୍ତୁ ଚିକେନ୍ ପୁରା ପରଫେକ୍ଟ ସିଝିଛି, କିନ୍ତୁ ଟିକେ ବି ଗୋଟେ ବି ପିସ୍ ଚିକେନ୍ ଭାଙ୍ଗି ନଥିଲା। ଯେଉଁଭଳି ଭାତ ଗୋଟା ଗୋଟା, ଚିକେନ୍ ମଧ୍ୟ ସେହିଭଳି ଗୋଟା ଗୋଟା ପିସ୍ ଥିଲା। ପୁରା ପରଫେକ୍ଟ ଚିକେନ୍ ବିରିୟାନୀ ବନିଥିଲା। ଚିକେନ୍ ବିରିୟାନୀ ଘରେ ପ୍ରସ୍ତୁତ କରିବା କିଛି କଷ୍ଟସାଧ୍ୟ ନୁହେଁ, ଏହି ଉପାୟରେ ଆପଣ କରିପାରିବେ। ମୁଁ ଚିକେନ୍ ବିରିୟାନୀ ସହିତ ରାଇତା ଏବଂ କାକୁଡ଼ି ଆଉ ଗାଜରକୁ ସଜାଇ ରଖିଛି। ଆପଣମାନେ ଟିକେ ଚେଷ୍ଟା କଲେ ଏହିଭଳି ସ୍ୱାଦିଷ୍ଟ ସ୍ୱାସ୍ଥ୍ୟକର ଚିକେନ୍ ବିରିୟାନୀ ଘରେ ପ୍ରସ୍ତୁତ କରି ଖାଇପାରିବେ। ମୁଁ ଆଜି ଯେଉଁ ଚିକେନ୍ ବିରିୟାନୀର ଭିଡ଼ିଓଟି ଆପଣମାନଙ୍କୁ ପ୍ରସ୍ତୁତ କରିକି ଦେଖାଇଲି, ତାହା ପ୍ରସ୍ତୁତ କରିବା ଅତି ସହଜ। ମୁଁ ଅତି ସହଜ ପ୍ରଣାଳୀରେ ଆପଣମାନଙ୍କୁ କରିକି ଦେଖାଇଛି। ଆଶା କରୁଛି ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ମୋର ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଆପଣମାନଙ୍କ ବନ୍ଧୁମାନଙ୍କ ଗହଣରେ ସେୟାର କରିନେବେ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।